ମତେ ଭୁଲ କହିବା ଆଗରୁ ପ୍ରଥମେ ନିଜେ ଠିକ୍ ହୁଅ। ଯଦି କାହା ଭୁଲ ଦେଖିବାକୁ ଏତେ ଇଚ୍ଛା, ଆରମ୍ଭ ନିଜଠୁ କର। ବହୁ ଜଣଙ୍କ ରିକ୍ୱେଷ୍ଟ ଥିଲା କି ଯେଉଁମାନେ ଆମ ହୃଦୟ ଭାଙ୍ଗି ଚାଲି ଯାଉଛନ୍ତି, ଆମେ ତାଙ୍କ ବିନା କେମିତି ବଞ୍ଚିବୁ, ବାସ୍ ତା ଉପରେ କିଛି ଭିଡ଼ିଓ ବନାନ୍ତୁ। ଈଶ୍ୱର ଭାଙ୍ଗି ଯାଇଥିବା ଜିନିଷ ଉପରେ ବହୁତ ସୁନ୍ଦର ଭାବରେ ବ୍ୟବହାର କରିଥାନ୍ତି। ଯେମିତି ବାଦଲ ଭାଙ୍ଗିବା ଦ୍ୱାରା ବର୍ଷା ହେଇଥାଏ, ମାଟି ଭାଙ୍ଗିବା ଦ୍ୱାରା କ୍ଷେତର ରୂପ ନେଇଥାଏ, ଫଳ ଭାଙ୍ଗିବା ଦ୍ୱାରା ବୀଜ ଅଙ୍କୁରିତ ହୋଇଥାଏ, ବୀଜ ଭାଙ୍ଗିବା ଦ୍ୱାରା ଏକ ସୁନ୍ଦର ବୃକ୍ଷ ସୃଷ୍ଟି ହୋଇଥାଏ। ତେଣୁ ଜୀବନରେ ଯେବେ ବି ଭାଙ୍ଗିଲା ପରି ଅନୁଭବ କରୁଛନ୍ତି କି ମୋ ହୃଦୟ ଜଣେ କିଏ ଭାଙ୍ଗି ନେଲା, ବୁଝିଯାଆନ୍ତୁ ଈଶ୍ୱର ତୁମର ବ୍ୟବହାର କୌଣସି ବଡ଼ ଉପଯୋଗିତା ପାଇଁ କରିଛନ୍ତି। ରୋଜଗାର ଅଧିକ ଟଙ୍କାର ହଉ କିମ୍ବା କମ୍, ଜୀବନ ସମସ୍ତଙ୍କ ପାଇଁ ସମାନ। ମୋଟର ସାଇକେଲ ହଉ କିମ୍ବା ଅଡି କାର୍, ରାସ୍ତା ସମସ୍ତଙ୍କ ପାଇଁ ସମାନ। ଅଧିକା ଟଙ୍କାର ଖାଦ୍ୟ ହଉ କିମ୍ବା କମ୍ ଟଙ୍କାର, ପେଟ ପୁରିବା ସମସ୍ତଙ୍କ ପାଇଁ ସମାନ। କମ୍ ଟଙ୍କାର ଘଡ଼ି ହଉ କିମ୍ବା ହୀରା ଲଗା, ସମୟ ସେ ଦେଖାଏ ସମସ୍ତଙ୍କୁ ସମାନ। ଧନୀ ବ୍ୟକ୍ତି ହଉ କିମ୍ବା ଗରିବ ବ୍ୟକ୍ତି, ମରିବାଟା ସମସ୍ତଙ୍କ ପାଇଁ ସମାନ। ସାଧାରଣ ବ୍ୟକ୍ତି ହଉ କିମ୍ବା ପ୍ରଭାବଶାଳୀ, ଶ୍ମଶାନ ଘାଟରେ ଗୋଟିଏ ନାମ, ଶବ। ତେଣୁ ମୃତ୍ୟୁ ପରେ ଯଦି ବଞ୍ଚିବାକୁ ଚାହଁ, ଧନ ନୁହେଁ, ଜିଣିବାକୁ ହୁଏ ଅନ୍ୟର ମନ। ମୂଲ୍ୟ ମୂଲ୍ୟ ପାଣିରେ ନଥାଏ, ମୂଲ୍ୟ ଶୋଷରେ ଥାଏ। ମୂଲ୍ୟ ମୂଲ୍ୟ ମୂର୍ତ୍ତିରେ ନଥାଏ, ମୂଲ୍ୟ ନିଶ୍ୱାସରେ ଥାଏ। ଦୁନିଆରେ ଭଲ ତ ସମସ୍ତେ ପାଇଯିବେ, କେବଳ ଭଲ ପାଉଛି ବୋଲି କହିଦେଲେ ହବନି। ମୂଲ୍ୟ ବିଶ୍ୱାସରେ ଥାଏ। ମୂଲ୍ୟ ରକ୍ତ ସମ୍ପର୍କରେ ନଥାଏ, ମୂଲ୍ୟ ସ୍ନେହ, ଶ୍ରଦ୍ଧା ଆଉ ପ୍ରେମରେ ଥାଏ।